ଉଠିଲେ ବିଧାୟକଙ୍କ ନନ୍ଦନ। ଚର୍ଚ୍ଚାରେ ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର ଓ ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ର। ବଦ୍ରି ଓ ସୂର୍ଯ୍ୟଙ୍କ ପୁଅ ବିପ୍ଳବ ଓ ଟୁଟୁଙ୍କ କଳା କାରନାମାକୁ ନେଇ ଏବେ ବିଜେଡି ରାଜନୀତି ଉଠପଡ଼ ହେଉଛି, ଆଉ ଚର୍ଚ୍ଚାକୁ ଆସିଛନ୍ତି ଉଭୟ ବିଧାୟକଙ୍କ ଗେହ୍ଲା ପୁଅ। ସାଙ୍ଗିଆ ସମାନ, ଅପରେସନ ଷ୍ଟାଇଲ ବି ସମାନ, ଆଉ ବଦନାମ ହେବା ଷ୍ଟାଇଲ ବି ସମାନ। ଏହି ହେଉଛନ୍ତି ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଗେହ୍ଲା ପୁଅ ବିପ୍ଳବ ପାତ୍ର। ଆଉ ବିପ୍ଳବଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଖୋଦ ନିଜ ଦଳର ନେତାଙ୍କୁ ହତ୍ୟା କରିବା ପାଇଁ ସେ ସୁପାରି ଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି ତାଙ୍କ ନାଁରେ, ଆଉ ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ବିପ୍ଳବ। ଦିଗପହଣ୍ଡି ବିଜେଡି ନେତା ଲଲିତ ମୋହନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଆଉ ଲଲିତଙ୍କୁ ହତ୍ୟା କରାଯାଇଛି। ହତ୍ୟା କରିବା ପାଇଁ ଖୋଦ ପାୱାରଫୁଲ ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ସୁପାରି ଦେଇଥିବା ଅଭିଯୋଗ ଆସିଛି। ଆଉ ଏ ଘଟଣା ପରେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି, ନିଜ ଦଳର ନେତାଙ୍କୁ ମାରି କି ପ୍ରକାର ରାଜନୀତି କରିବାକୁ ଚାହୁଁଛନ୍ତି ଏହି ବରିଷ୍ଠ ନେତା। ଆଉ ଇଏ ହେଉଛନ୍ତି ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର। ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ସୁନନ୍ଦନ, ଆଙ୍କ ନାଁରେ ପାଖାପାଖି ଅଧ ଡଜନରୁ ଅଧିକ ଅଭିଯୋଗ। ଗଣ୍ଡଗୋଳ, ମାରପିଟ ଓ ହତ୍ୟା ଅଭିଯୋଗ ପରି ଘଟଣା ଟୁଟୁଙ୍କ ନାଁରେ, ହେଲେ ଟୁଟୁଙ୍କୁ ସାତ ଖୁଣ୍ ମାଫ। ଏଫ୍ଆଇଆର୍ରୁ ପୋଲିସ କାଟିଦିଏ ଏହି ବାହୁବଳୀ ନେତାଙ୍କ ନାଁ। ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହେଉଛନ୍ତି ବିଧାୟକଙ୍କ ଗେହ୍ଲା ପୁଅମାନେ? କାହିଁକି ଏମାନଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ? ବାପାଙ୍କ ପାୱାର ଏମାନଙ୍କୁ ଶକ୍ତି ଯୋଗାଉନାହିଁ ତ? ସଙ୍ଗୀନ ଅଭିଯୋଗ ସତ୍ତ୍ୱେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ବିବାଦୀୟ ବିଧାୟକଙ୍କ ପୁଅମାନଙ୍କ ବିରୋଧରେ ହେବ ତ ଆକ୍ସନ? ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ପପୁ ରଣା ଓ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।